ଆଜି ବନା ହେବ ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ କ୍ଷୀରି। ବାହାଘର ହଉ କି ଜନ୍ମଦିନ ହଉ, ଗରମ ଗରମ କ୍ଷୀରି ଖାଇବାର ମଜା ପୁରା ଅଲଗା। ଆଉ ଯଦି ଲୋଭରେ ଟିକେ ଅଧିକା କ୍ଷୀରି ଖାଇଦେଲ ନା, ତା ପରଦିନ ସକାଳୁ ସକାଳୁ ବାଥରୁମରେ ମଜା ହିଁ ପୁରା ଅଲଗା ଆଉ ନିଆରା। କିନ୍ତୁ ଆଜି ମୁଁ ନିଜେ ବନେଇବି ଆଉ ଏକଲା ଖାଇବି, କାହାକୁ ଦେବିନି। ତେଣୁକରି କ୍ଷୀରି ବନେଇବା ପାଇଁ ମୁଁ ଆଉ ମୋ ମାମୁଁ ପୁଅ ଲାଗିଗଲୁ। ଗୁଆ ଘିଅ ଡିସ୍ରେ ଦେଇ ଗରମ କରିଦେଲୁ। ତାପରେ କିଛି ଗୁଜୁରାତି ଆଉ ଲବଙ୍ଗ ଦେଇଦେଲୁ ଫ୍ଲେଭର ଏନହାନ୍ସ ପାଇଁ। ଚିନି 200 ଗ୍ରାମ ଭଳିଆ ନେଇ କ୍ୟାରାମେଲ କରିଦେଲୁ କଲର ଆଣିବା ପାଇଁ। କ୍ଷୀରି ଟିକେ ରେଡିସ୍ କଲର ଦେଖାଗଲା ନା, ମନକୁ ଆସିଯାଏ, କିନ୍ତୁ ଏଇଟା କ୍ଷୀରି ନୁହଁ, ରାବିଡ଼ି। ତାପରେ ଭିଜା ହୋଇ ରହିଥିବା କ୍ଷୀରି ଅରୁଆ ଚାଉଳକୁ ପକାଇଦେଲୁ। ଚାଉଳ ପଡ଼ିବା ମାତ୍ରେ କ୍ୟାରାମେଲ ହୋଇ ରହିଥିବା ଚିନି ଗୁଡ଼ା ମୁଣ୍ଡା ମୁଣ୍ଡା ହେଇଯାଏ। କିଛି ସମୟ ଖେଳିଲା ପରେ ସେ ଅଟୋମେଟିକ୍ ପୁଣି ନର୍ମାଲ ଅବସ୍ଥାକୁ ପଳେଇ ଆସେ। ମନେ ରଖନ୍ତୁ, ଚାଉଳକୁ କେବେ ଅଧିକ ସମୟ ଭାଜିବେନି, ନଚେତ୍ ସେ ଟାଣ ହୋଇଯିବ। ତାପରେ ଦେଶୀ ଗାଈ କ୍ଷୀର, ସେ ପୁଣି କଞ୍ଚା କ୍ଷୀର, ଆଉ ମୁଁ ନିଜେ ଯାଇଥିଲି ଦୁଇଁବାକୁ। କ୍ଷୀର ସବୁ ଦେଇଦେଲା ପରେ ସେଇ ଜାଗାରେ ସେତିକି ପରିମାଣର ପାଣି ବି ନେଇକି ଦେଇଦେଲି। କ୍ଷୀରିକୁ ଏତେ ସମୟ ଫୁଟେଇକି ଫଟା ହୁଏ ବୋଲି ମୁଁ ଜାଣିନଥିଲି। ପୁରା ଘଣ୍ଟାଏ ଫୁଟିଲା ପରେ ଚାଉଳ ଧୀରେ ଧୀରେ ଜାଉ ହେବାକୁ ଲାଗିଲା। ଅମୁଲକୁ ଗରମ ପାଣିରେ ଗୋଳେଇକି ରଖିଥିଲି, ସେଇଟା ବି ଦେଇଦେଲି। ସେଇଟା ଦେଇଦେବା ପରେ କିଛି ସମୟ ଭଲରେ ବି ଘାଣ୍ଟି ଦେଲି। 15ରୁ 20 ମିନିଟ୍ ଘାଣ୍ଟିଲା ପରେ ଚାଉଳ ସବୁ ପୁରା କ୍ଷୀରିର ଅବସ୍ଥାକୁ ପଳେଇ ଆସିଥିଲା। ତାପରେ ସ୍ଲୋ ଆଞ୍ଚ କରି ପୁରା ଧୀମାରେ ଫୁଟେଇବାକୁ ତାକୁ ଦେଇଦେଲି। କ୍ଷୀରି ପାଖାପାଖି 70% ହେଇ ଆସିଲା ବେଳୁ ବାକି ରହିଥିବା ଚିନି ସବୁ ବି ଆଡ଼୍ କରିଦେଲି। ମନେ ରଖନ୍ତୁ, ଚିନି ଆଡ଼୍ କଲା ପରେ କ୍ଷୀରି ଟିକେ ପାଣିଆ ହୋଇଯାଏ, ପୁଣି କିଛି ସମୟ ପରେ ତା ପୂର୍ବ ଅବସ୍ଥାକୁ ଫେରି ଆସେ। ତାପରେ 100 ଗ୍ରାମ ଭଳିଆ ଖୁଆକୁ ସ୍ମାସ୍ କରି ବି ରଖିଥିଲି। ସେ ସବୁ ଦେଇକି କ୍ଷୀରିକୁ ଆଉ 15 ମିନିଟ୍ ଭଳିଆ ଫୁଟିବାକୁ ଛାଡ଼ିଦେଲି। କ୍ଷୀରି ଫୁଟିବା ସମୟରେ କାଜୁ 200 ଗ୍ରାମ ନେଇ ଘିଅରେ ବି ଭାଜିଦେଲି। ସେତିକି ସମୟ ମଧ୍ୟରେ କ୍ଷୀରି ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ କ୍ଷୀରି ଉପରେ ମିଲ୍କ ମେଡ଼ର ବର୍ଷା କରିଦେଲି ଆଉ କିଛି ଗୁଜୁରାତି ଗୁଣ୍ଡ ବି ଦେଇଦେଲି। ଗୁଜୁରାତି ଗୁଣ୍ଡ ଦେଲା ପରେ ଯେଉଁ ବାସ୍ନା ନା, ଆଉ କୁହନି। हाय हाय, इतना सुकून! ଆଉ ତାପରେ ଭଜା ହୋଇ ରହିଥିବା ସବୁ କାଜୁ ଗୁଡ଼ାକୁ ବି ଦେଇଦେଲି। ମନ ବୁଝିଲାନି, ମିଲ୍କ ମେଡ଼ ପୁଣି ଆଉ ଟିକେ ଦେଇଦେଲି। ତାପରେ କ୍ଷୀରି ଥଣ୍ଡା ହେବାକୁ ପୁରା ଛାଡ଼ିଦେଲି। ହେଇ ନିଅ ତମ କ୍ଷୀରି, ଖାଅ, ଖୁଆଅ, ଶୁଅ।